ବାତ୍ୟା ଅଶନୀର ପ୍ରଭାବ ବର୍ତ୍ତମାନ ଦେଖେଇ ସାରିଲାଣି, ଭୟଙ୍କର ରୂପ ଦେଖେଲାଣି ବାତ୍ୟା ଅଶନୀ। ଦୁର୍ବଳ ହୋଇଛି ବାତ୍ୟା ଅଶନୀ ସତ, କିନ୍ତୁ ପ୍ରବଳ ବର୍ଷୁଛି ବର୍ତ୍ତମାନ ବର୍ଷା। ବାତ୍ୟାର ପ୍ରଭାବରେ ପବନ କମ୍ ହେବ, କିନ୍ତୁ ବର୍ଷିବ ଅଧିକ, ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ମୋଟ 8 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଆଉ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଆଜିଠାରୁ ବର୍ଷା ସମ୍ଭାବନା ଥିଲାବେଳେ ଆଜି ସର୍ବାଧିକ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀରେ 1-2 ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ, ଆଭ୍ୟନ୍ତରୀଣ କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ସ୍ଥିତି ମୁକାବିଲା ପାଇଁ 12 ଉଡ୍ରାପ ଓ 12 ଅଗ୍ନିଶମ ଟିମ୍ ପଠାଯାଇଛି। ତେଣୁ ବାତ୍ୟା ଅଶନୀକୁ ନେଇ ବର୍ତ୍ତମାନ ତାଜା ଅପଡ଼େଟ୍ ଆସିଛି। ଯେଉଁ ବାତ୍ୟା ଅଶନୀ ଭୟଙ୍କର ରୂପରେ ମାଡ଼ି ଆସୁଛି, ତ ବାତ୍ୟା ସେତିକି ହେବନି, କିନ୍ତୁ ବାତ୍ୟାର ପରିଣତି ସ୍ୱରୂପ ବାତ୍ୟା ପ୍ରବଳ ବର୍ଷିବ। ଯେଉଁ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ତେଣୁ ଏହି ବର୍ଷା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି।